ସେପଟେ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ଏହାକୁ ନଜରରେ ରଖି ରାଜଧାନୀରେ କଡ଼ାକଡ଼ି କରାଯାଉଛି କଟକଣା। ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦର ପରିଦର୍ଶନ କରିଛନ୍ତି। ସ୍କ୍ରିନିଂ ଏବଂ ଟେଷ୍ଟିଂକୁ ଅଧିକ ତଦାରଖ କରିଛନ୍ତି ବିଏମ୍ସି କମିଶନର। ଏଣିକି ପ୍ରତିଦିନ ରେଲୱେ ଷ୍ଟେସନରେ ରାଣ୍ଡମ ଭାବେ 200 ଲୋକଙ୍କୁ ଟେଷ୍ଟିଂ କରାଯିବ। ପୂର୍ବରୁ ଯେଉଁମାନଙ୍କର ଲକ୍ଷଣ ଥିଲା ସେହିମାନଙ୍କର ଟେଷ୍ଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ବିନା ଲକ୍ଷଣରେ ଭାଇରସ୍ ଥିବା ଲୋକ ଆସୁଛନ୍ତି। ତେଣୁ ରେଡ୍ ଫ୍ଲାଗ୍ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ଆସୁଥିବା ଲୋକଙ୍କ ରାଣ୍ଡମ୍ ଟେଷ୍ଟିଂ କରାଯିବ। ମେନ୍ ଇସ୍ୟୁ ରହିଲା କି ଦେର୍ ୱାଜ୍ ସମ୍ ଲେସ୍ ଏନ୍ଫୋର୍ସମେଣ୍ଟ। ଯେମିତି ଆମେ ରେଲୱେ ଷ୍ଟେସନରେ ଡିସାଇଡ୍ କଲୁ କି ମିନିମମ୍ 200 ଲୋକ ରାଣ୍ଡମ୍ଲି ପର୍ ଡେ ଟେଷ୍ଟ କରାଯିବେ। ରାଣ୍ଡମ୍ଲି ଟେଷ୍ଟିଂ ୱାଜ୍ ନଟ୍ ଅର୍ଲିୟର୍ ଇନ୍ ଆୱାର ପ୍ରୋଭିଜନ୍ସ। ଯେମାନେ ସ୍କ୍ରିନିଂରେ ଯାହାର କିଛି ସିମ୍ପଟମ୍ସ ଥିଲା ଆମେ ତାହାକୁ ଟେଷ୍ଟ କରିଥିଲୁ। ବଟ୍ ଆମେ ରିସେଣ୍ଟଲି ଦେଖିଲୁ କି ଦେର୍ ଆର୍ ଲଟ୍ ଅଫ୍ ପିପୁଲ୍ ଯେଉଁମାନେ ଏସିମ୍ପଟମାଟିକ୍ ଅଛନ୍ତି କିନ୍ତୁ ଭାଇରସ୍କୁ କ୍ୟାରି କରୁଛନ୍ତି। ସୋ ଯେଉଁ ରେଡ୍ ଫ୍ଲାଗ୍ ଷ୍ଟେଟ୍ସ ଅଛନ୍ତି ସେଠି ଆସିଥିବା ଲୋକଙ୍କୁ ଆମେ ରାଣ୍ଡମ୍ଲି ବି କିଛି ଟେଷ୍ଟ କରିବୁ। ଆଟ୍ଲିଷ୍ଟ 200 ଆଟ୍ ଦ ରେଲୱେ ଷ୍ଟେସନ୍ ଟେଷ୍ଟିଂ ହେବ। ପ୍ଲସ୍ ଏମିତି ହିଁ କିଛି ଟେଷ୍ଟିଂ ପ୍ରୋଭିଜନ୍ ଆମେ ଏୟାରପୋର୍ଟ ପାଇଁ ବି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ଆଣ୍ଡ ମେ ବି ଟୁଡ଼େ ଆର୍ ଡେ ଆଫ୍ଟର ଟୁମାରୋ ଦ୍ୟାଟ୍ ୱି ୱିଲ୍ ଗେଟ୍ ଦ ପ୍ରପୋଜାଲ୍। ଆଣ୍ଡ ଏଠି ବି ଆମେ ଅଧିକା ନମ୍ବର ଅଫ୍ ଟିମ୍, ଯେମିତି ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଏଠି ଟେଷ୍ଟ କରିପାରିବୁ, ତାହାର ପାଇଁ ଆରେଞ୍ଜମେଣ୍ଟ କରୁଛୁ।